ଅନ୍ୟ ଲୋକମାନେ ଯେତେ ଯାହା କହିଲେ ବି ସବୁବେଳେ ନିଜକୁ ଶାନ୍ତ ରଖିବ, କାରଣ ଖରା ଯେତେ ଜୋରରେ ହେଲେ ବି ସମୁଦ୍ରକୁ କେବେ ଶୁଖାଇ ପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି କିଛି ଜିନିଷ ତିଆରି ହୋଇନାହିଁ, ଯାହା ପାଖକୁ ଯିବା ପାଇଁ କୌଣସି ରାସ୍ତା ନଥିବ। ଆପଣ ସେ ସବୁ କିଛି କରିପାରିବେ ଯାହା ଆପଣ ଭାବିପାରିବେ। ବାସ୍, ଗୋଟେ ଇମାଜିନେସନ୍ ଦରକାର। ଯଦି ତୁମ ମନରେ କେବେ ହାରିଯିବାର ଆଶଙ୍କା ଆସେ, ସେହି ଲୋକମାନଙ୍କୁ ଥରେ ମନେ ପକାଇବ, ଯେଉଁ ଲୋକମାନେ ଦିନେ ତୁମକୁ କହିଥିଲେ, ତୋ ଦ୍ୱାରା ଏହି କାମଟି ହୋଇପାରିବ ନାହିଁ। ରାଜା ହେବା ପାଇଁ ଲୋକମାନଙ୍କ ଉପରେ ନୁହେଁ, ଲୋକମାନଙ୍କ ହୃଦୟରେ ରାଜ କରିବା ପାଇଁ ପଡ଼ିଥାଏ। ଯେତେ କଠିନ ତୁମର ରାତିଗୁଡ଼ିକ ହେବ, ସେତେ ଭଲ ତୁମର ଆସୁଥିବା ସକାଳ ମଧ୍ୟ ହେବ। ତୁମର ସ୍ୱପ୍ନ ଲୋକମାନଙ୍କୁ ବୁଲି ବୁଲି କୁହ ନାହିଁ, ସ୍ୱପ୍ନକୁ ପୂରା କରିକି ହିଁ ଦେଖାଅ, କାରଣ ଲୋକମାନେ ଶୁଣିବା ପାଇଁ ସେତେ ପସନ୍ଦ କରନ୍ତି ନାହିଁ, ଯେତିକି ଦେଖିବା ପାଇଁ ପସନ୍ଦ କରିଥାନ୍ତି। ସହଜରେ ମିଳିଯାଉଥିବା ଜିନିଷ ସବୁଦିନ ପାଇଁ ରହେ ନାହିଁ, ଆଉ ଯେଉଁ ଜିନିଷ ସବୁଦିନ ପାଇଁ ରୁହେ, ସେ କେବେ ହେଲେ ସହଜରେ ମିଳେ ନାହିଁ। ଆପଣ ଯେତେ ବି ଗୁଣବାନ, ଧନବାନ, ସୁନ୍ଦର ହେଉଥାଉ ନା କାହିଁକି, ଆପଣଙ୍କ କହିବାର ଶୈଳୀ ହିଁ କହିଦିଏ ଆପଣ 2 କୋଟିର ଲୋକ ନା 1000 କୋଟିର ଲୋକ। ତୁମ ଜୀବନରେ ଘଟୁଥିବା ସବୁ ଜିନିଷର କାରଣ ତୁମେ ନିଜେ ହିଁ ଅଟ। ଏ କଥାଟିକୁ ଯେତେ ଜଲ୍ଦି ମାନି ନେବ, ସେତେ ଜଲ୍ଦି ତୁମ ଜୀବନରେ ଆସୁଥିବା ସବୁ ଅସୁବିଧା ଦୂର ହେଇଯିବ। ସେହି ଲୋକମାନଙ୍କୁ କେବେ ମିଛ କୁହ ନାହିଁ, ଯେଉଁ ଲୋକ ତୁମ ମିଛ ଉପରେ ହିଁ ଭରସା କରିଥାଏ। ସବୁଠୁ ଭଲ ହେବା ପାଇଁ ଆପଣଙ୍କୁ ସବୁଠୁ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ମଧ୍ୟ ପଡ଼ିଥାଏ। ଯେତେ ବଡ଼ ସ୍ୱପ୍ନ ହେବ, ସେତିକି ବେଶୀ ଅସୁବିଧା ହିଁ ଆସିବ, ଆଉ ଯେତେ ବଡ଼ ଅସୁବିଧା ଆସିବ, ସେତେ ବଡ଼ ସଫଳତା ମଧ୍ୟ ଆସିବ। ଏମିତି ଡେଲି ମୋଟିଭେସନ୍ ପାଇବା ପାଇଁ ଆମ ଭିଡ଼ିଓଟିକୁ କରିଦିଅନ୍ତୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍।